ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଶ୍ଚନ୍ତକୁଲି ବ୍ଲକ ନେମାଳଠାରେ ଏକ କାର ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଖସି ପଡ଼ିଥିଲା। କେନାଲରେ ପାଣି ଥିବା ଡ୍ରାଇଭର ବାହାରକୁ ବାହାରି ପାରିନଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ, ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ କାର୍ଟିର କାଚ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଯାହାକି ସୂଚନା ମିଳିଛି, ବ୍ୟକ୍ତି ଜଣକ ନେମାଳ ଗ୍ରାମ ପଞ୍ଚାୟତର ସୌମ୍ୟଞ୍ଜନ ସାହୁ, ବୟସ 32। ଆଉ ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଦୁଃଖଦାୟ ଖବର ସାମ୍ନାକୁ ଆସିଛି। କଟକ ଜିଲ୍ଲା ନିଶ୍ଚନ୍ତକୁଲି ବ୍ଲକ ନେମାଳଠାରେ ଏକ କାର ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଖସି ପଡ଼ିଥିଲା। କେନାଲରେ ପାଣି ଥିବାରୁ ଡ୍ରାଇଭର ବାହାରକୁ ବାହାରି ପାରିନଥିଲେ। ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ, ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ କାର୍ଟିର କାଚ ଭାଙ୍ଗି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାହାକି ସୂଚନା ମିଳିଛି, ବ୍ୟକ୍ତି ଜଣକ ନେମାଳ ଗ୍ରାମ ପଞ୍ଚାୟତର ସୌମ୍ୟଞ୍ଜନ ସାହୁ, ବୟସ 32।